କ'ଣ ଚାଲିଛି? ହଉ ଶୁଣୁ ଶୁଣୁ, ସେ ଯୋଉ ସବୁ ଗାଡି ଯୋଉ ଏମିତି ସବୁ ଲାଇନ କରିକି ରଖିଛୁ, ସେ ଗାଡିର ସବୁ ନାଁ ମତେ ଏଇନା କହିବୁ ହେଲା। ସେଟା ଟେକିକି ଦେଖା କ'ଣ ଗାଡି, ସେଟା କ'ଣ ଗାଡି? ନା ଏଟା କ'ଣ ଗାଡି, ଗାଡିର ନାଁ କ'ଣ? ତୋ ନାଁ ଯେମିତି ଗୁଗୁଲ, ସେ ଗାଡିର ନାଁ କ'ଣ? ଗାଡିର ନାଁ କ'ଣ? ଯେମିତି କାର ଗାଡି, ବାଇକ, ଯୋଉ କ'ଣ ଏଟା, ଏଟା ଯେମିତି ଜେସି କ'ଣ, ଏଟା କ'ଣ ଗାଡି? ଠକି ଦଉଛୁ କିରେ ମୁଁ ଜାଣିନି ବୋଲି। ଆଉ ହଉ ତା ଆଗରେ ଯୋଉ ଗାଡ଼ିଟା ଅଛି କ'ଣ? ହେ ଗାଡ଼ିର ନାଁ କ'ଣ କହ? ସାଙ୍ଗଙ୍କର ସେଇଟା ସାଙ୍ଗ ତା ନା କିଟକାଟ ଆଉ ମଞ୍ଚ ତ ଆଉ ମଷ୍ଟ ଏଟା କି ଗାଡ଼ି ମୁଁ ଜାଣିନି ତୁ କ'ଣ କହୁଛୁ ମୁଁ ବୁଝିପାରୁନି। ମଷ୍ଟ ଟ୍ରକ ତାପରେ ଏଟା ଟ୍ରକ ନୁହଁ ଏଟା କାର ତ ହଉ ତାପରେ ସେ ହ୍ୱାଇଟ କଲର୍ଟା କୋଉ ଉପରେ ଚଢିବ ମଣିଷ ଉପରେ ପାହାଡ ଉପରେ ହଉ ତାପରେ ଖୋଳିବ ଟେକିକି ଦେଖେଇବୁ ନା ଡମ୍ଫର ପାଣି ଟାଙ୍କି ଟାଙ୍କି ତ କ'ଣ ସେ ଗାଡ଼ିଟା ଏତିକି ଗାଡ଼ି ଫିନିଶ।